ଆମେ ସୌରଶକ୍ତି, ପବନ ଶକ୍ତି, ଜୁଆର ଶକ୍ତି ଆଦି ଶକ୍ତି ଉତ୍ସ ସହ ବେଶ ପରିଚିତ। ଏହି ପାରମ୍ପରିକ ଶକ୍ତି ଉତ୍ସଗୁଡ଼ିକ ଦିନକୁ ଦିନ ସରିଆସୁଥିବା ବେଳେ ବିଭିନ୍ନ ନବୀକରଣ ଯୋଗ୍ୟ ଉତ୍ସରୁ କିପରି ବିଦ୍ୟୁତ୍ ଶକ୍ତି ମିଳିପାରିବ ସେ ବାବଦରେ ଗବେଷଣା ଜାରି ରହିଛି। ତେବେ ସୌର ପ୍ୟାନେଲ ମାଧ୍ୟମରେ ସୂର୍ଯ୍ୟାଲୋକରୁ ଯେପରି ବିଦ୍ୟୁତ୍ ଉତ୍ପନ୍ନ ହେଉଛି, ଆଗକୁ ବର୍ଷା ପ୍ୟାନେଲ ମାଧ୍ୟମରେ ବର୍ଷା ବିନ୍ଦୁରୁ ମଧ୍ୟ ବିଦ୍ୟୁତ୍ ମିଳିପାରିବାର ଆଶା ସଞ୍ଚାର ହୋଇଛି। ଚୀନ ଗବେଷକମାନେ ଏପରି ଏକ ଯନ୍ତ୍ର ବିକଶିତ କରିଛନ୍ତି ଯାହା ବର୍ଷା ବିନ୍ଦୁଗୁଡ଼ିକୁ ସଂଗ୍ରହ କରି ତହିଁରୁ ବିଦ୍ୟୁତ୍ ଉତ୍ପନ୍ନ କରିପାରିବ। ତେଣୁ ଭବିଷ୍ୟତରେ ଘର ଛାତରେ ଲୋକେ ସୌର ପ୍ୟାନେଲ ସାଙ୍ଗକୁ ବର୍ଷା ପ୍ୟାନେଲ ମଧ୍ୟ ଖଞ୍ଜିବେ। ଯେଉଁ ସ୍ଥାନରେ ପ୍ରଚୁର ସୂର୍ଯ୍ୟାଲୋକ ମିଳୁଛି ସେଠି ତ ସୌର ପ୍ୟାନେଲ ଗୁଡ଼ିକ ଚମତ୍କାର ବିଦ୍ୟୁତ୍ ଉତ୍ପନ୍ନ କରିପାରୁଛନ୍ତି, ମାତ୍ର ସବୁଠି ସେପରି ସୂର୍ଯ୍ୟାଲୋକ ମିଳୁନି। ଯାହାକୁ ଦୃଷ୍ଟିରେ ରଖି ଚୀନର ସିଂହୁଆ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ଏହି ଅଭିନବ ଯନ୍ତ୍ର ବିକଶିତ କରିଛନ୍ତି। ବର୍ଷା ବୁନ୍ଦାରେ ଉଭୟ ଗତିଜ ଶକ୍ତି ଓ ସ୍ଥିର ବିଦ୍ୟୁତ୍ ଶକ୍ତି ସମେତ ପ୍ରଚୁର ପରିମାଣର ନବୀକରଣ କ୍ଷମ ଶକ୍ତି ଭରି ରହିଛି। ତେବେ ମୁଖ୍ୟ ସମସ୍ୟାଟି ହେଉଛି ସେଥିରୁ କିପରି ଦକ୍ଷତାର ସହ ଶକ୍ତି ଅମଳ କରିହେବ। ଉକ୍ତ ଯନ୍ତ୍ରରେ ବର୍ଷା ବୁନ୍ଦାର ଗତିଜ ଶକ୍ତିକୁ ବିନିଯୋଗ କରି ବିଜୁଳି ଉତ୍ପନ୍ନ ହୋଇପାରୁଛି। ଜଳବିଦ୍ୟୁତ୍ କେନ୍ଦ୍ରରେ ଜଳର ସ୍ରୋତ ଯେପରି ଟର୍ବାଇନ୍କୁ ଘୂରାଇବାରୁ ବିଦ୍ୟୁତ୍ ଶକ୍ତି ଉତ୍ପନ୍ନ ହୋଇଥାଏ, ଏଥିରେ ସେମିତି ଜଳବୁନ୍ଦାର ଗତି ଅନୁରୂପ କାମ କରିଥାଏ। ଫରକ ଏତିକି, ଏଠାରେ କ୍ଷୁଦ୍ର କ୍ଷୁଦ୍ର ଟର୍ବାଇନ୍ରୁ ଖୁବ୍ କମ୍ ବିଦ୍ୟୁତ୍ ମିଳିପାରିବ। ତେବେ ସୌର ପ୍ୟାନେଲରେ ଯେପରି ସଂଖ୍ୟାଧିକ ସୌର ସେଲ୍ ଯୋଡ଼ି ଉଲ୍ଲେଖନୀୟ ବିଜୁଳି ମିଳିପାରୁଛି, ବର୍ଷା ପ୍ୟାନେଲରେ ମଧ୍ୟ କ୍ଷୁଦ୍ର ଜେନେରେଟରଗୁଡ଼ିକୁ ଯୋଡ଼ି ଅନୁରୂପ ଶକ୍ତି ମିଳିପାରିବ। ଏପରିକି ସୌର ପ୍ୟାନେଲ ସଦୃଶ ଏଥିରୁ ବର୍ଗମିଟର ପିଛା 200 ୱାଟ୍ ବିଜୁଳି ଶକ୍ତି ମିଳିପାରିବ ବୋଲି ଗବେଷକମାନେ ଦାବି କରିଛନ୍ତି। ଏହି ପ୍ରକଳ୍ପ ଏବେ ପରୀକ୍ଷା ନିରୀକ୍ଷା ସ୍ତରରେ ରହିଛି, ତେଣୁ ଏଥିରୁ ବ୍ୟବସାୟିକ ଭିତ୍ତିରେ ପ୍ରଭୂତ ଶକ୍ତି ମିଳିପାରୁଛି ନା ନାହିଁ ତାହା ଭବିଷ୍ୟତରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଅଗଷ୍ଟ ରିପୋର୍ଟ।